ଦୋକାନୀ ଅଙ୍କଲ କହିଲେ ପାମ୍ପଲେଟ୍ ମାଛ, କିନ୍ତୁ ଏବେ ହିଁ ମୋର ଡାଉଟ୍ ହେଉଛି। ଶ୍ରାବଣ ମାସ ଆସିବା ପୂର୍ବରୁ ଆଜି ସକାଳୁ ଭାବିଥିଲି ମାଛ ନେଇ ଆସିବି। ଭାବିଥିଲି ରୋହିକି ପାଣି ଆଖିଆ ମାଛ ନେଇ ଆସି ତରକାରୀ କରି ଖାଇବି, କିନ୍ତୁ ଦୋକାନରେ ପହଞ୍ଚିବା ପରେ ଦେଖିଲି ପାଣି ଆଖିଆ ମାଛ ନଥିଲା। ଦୋକାନୀ ଅଙ୍କଲ କହିଲେ ପାମ୍ପଲେଟ୍ ମାଛ ଅଛି, ନେଇଯା, ଖାଇଲେ ରସଗୋଲା ଭଳିଆ ଲାଗିବ। ମୁଁ କହିଲି କ'ଣ ସତରେ ରସଗୋଲା ଭଳିଆ ଲାଗିବ, ନା ଆପଣ ମିଛ କହୁଛନ୍ତି? ସେ କହିଲେ ହଁ, ଥରେ ନେଇଯା, ଖାଇକି ଦେଖ। ତ ମୁଁ ଭାବିଲି ନୂଆ ମାଛ, କେବେ ବି ଖାଇନି, ଥରେ ଟ୍ରାଏ କରିବା। ତାପରେ ମୁଁ ଅଧ କିଲୋ ମାଛ ଆଣି ଘରକୁ ଆସିଲି। ଘରକୁ ଆଣି ଭଲ ଭାବରେ ଧୋଇ ହଳଦୀ ଲୁଣ ଗୋଳାଇ ଭାଜିଦେଲି, କିନ୍ତୁ ଭାଜି ସାରିବା ପରେ ମୋର ଡାଉଟ୍ ହେଲା, ସତରେ ଏଇଟା ପାମ୍ପଲେଟ୍ ମାଛ ନା ମିଛରେ ଦୋକାନୀ ଅଙ୍କଲ ମୋତେ କହି ଭଣ୍ଡେଇ ଦେଲେ। ଯଦି ଆପଣମାନେ ମାଛ ଚିହ୍ନି ପାରୁଥିବେ କମେଣ୍ଟରେ ସତ କହିବେ, ଏଇଟା ସତରେ ପାମ୍ପଲେଟ୍ ମାଛ ନା ମିଛରେ ପାମ୍ପଲେଟ୍ ମାଛ କହି ମୋତେ ଦୋକାନୀ ଅଙ୍କଲ ଭଣ୍ଡେଇ ଦେଇଛନ୍ତି, ତ କମେଣ୍ଟରେ ଜଣାନ୍ତୁ।